ताजा खबर को देखिबा पय पाखर थिबा बेल आइकन दबांतु आम टिप को सब्सक्राइब करंतु आपण देखु चंती आम टीवी। ମୟୂରଭଞ୍ଜ ଜିଲ୍ଲା ହାତୀବାରିଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହାତୀବାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ରମ୍। ହାତୀବାରୀ ଅଞ୍ଚଳକୁ ଗ୍ରସ୍ତ ସମୟରେ ଅଚାନକ ପଶିଥିଲେ ସ୍କୁଲରେ ଏବଂ ସ୍କୁଲର ସମସ୍ୟା ବୁଝିବା ସହିତ ଛାତ୍ରଛାତ୍ରୀଙ୍କୁ କିଛି ସମୟ ପାଠ ପଢ଼ାଇଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି।